ବିଜେଡ଼ି କହୁଛି କୁଆଡ଼େ ଫ୍ରି ବିଜୁଳି ଦେବ କିନ୍ତୁ ତା ପୂର୍ବରୁ ଓଡ଼ିଶାବାସୀଙ୍କୁ ଜାଣିବାକୁ ପଡ଼ିବ ଯେ ଏହା ବଦଳରେ ସେ ପାଣ୍ଡୁ ଆମଠୁ କ'ଣ ଛଡ଼େଇ ନେଉଛି ଗୋଟେ କଥା ଚିନ୍ତା କରନ୍ତୁ ଆମ ଓଡ଼ିଶାରେ ବିଜୁଳି ତିଆରି ହେଉଛି କିନ୍ତୁ କମ୍ ଟଙ୍କାରେ ଉପଭୋଗ କରିବେ ତା ରାଜ୍ୟ ଲୋକେ ଆଉ ଅଧିକ ଟଙ୍କା ଗଣିବୁ ଆମେ ବିଗତ ଦଶ ବର୍ଷରେ କେତେ ଫ୍ରି ବିଜୁଳି ଆମ ଟଙ୍କା ଖର୍ଚ୍ଚ କରି ତା ରାଜ୍ୟକୁ ପଠାଇଛି ଆଉ ଏବେ ନିର୍ବାଚନ ଆସିଛି ବୋଲି ଓଡ଼ିଶାରେ ଫ୍ରି ବିଜୁଳି କଥା କହୁଛନ୍ତି ସେ ପୁଣି ମାତ୍ର ଶହେ ୟୁନିଟ୍ ତାହା ପୁଣି ନବେ ପ୍ରତିଶତ ଲୋକଙ୍କୁ ଆରେ ଆମ ରାଜ୍ୟରେ ତ ବିଜୁଳି ତିଆରି ହେବ ତାପରେ ପୁଣି ଆମକୁ ମାତ୍ର ଶହେ ୟୁନିଟ୍ ଫ୍ରି ଏ କେମିତିକା କଥା ବା ଆଉ ନିଜ ରାଜ୍ୟକୁ ବିଜୁଳି ୟୁନିଟ୍ ଶସ୍ତାରେ ବିକି ପୁଣି ଆମଠୁ ପୈଠ ହାସଲ କରିବ ଏ ବହୁ ରୂପୀ ପାଣ୍ଡୁ ଇଏ ଅସଲ ଖଣ୍ଡେ